ହଁ ପିଲେ, ଗତକାଲି ମାନବ ସ୍ନାୟୁତନ୍ତ୍ର ଏ ଟପିକଟା ସରିଥିଲା ଏବଂ ଚିତ୍ର ଦୁଇଟା ମଧ୍ୟ ମୁଁ ପଠେଇଥିଲି। ସେ ଚିତ୍ର ଗୁଡ଼ିକ ସମସ୍ତେ ଦେଖିଥିବ ଏବଂ ତାକୁ ଭଲ ଭାବରେ ମନେ ରଖିବ। ଆଜି ଆମେ ଆଲୋଚନା କରିବା ବ୍ରେନ୍ ବା ଯେଉଁଟା ଆମେ ମସ୍ତିଷ୍କ କହୁଛେ ଓଡ଼ିଆରେ। ତୁମେ ଜାଣିଛ, ଯେତେବେଳେ ଗୋଟେ ମସ୍ତିଷ୍କଟା ଆମ ଶରୀରରେ ଯେତେ ଅଙ୍ଗ ରହିଛି, ଏଇଟାକୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି କୁହାଯାଉଛି। କାହିଁକିନା ମସ୍ତିଷ୍କ ସାହାଯ୍ୟରେ ଆମେ ସମସ୍ତ ଘଟଣା କି ଅନ୍ୟାନ୍ୟ ଯେତେ କାର୍ଯ୍ୟ ସବୁ ହେଉଛି, ସବୁ ସେଇ ମସ୍ତିଷ୍କ ସାହାଯ୍ୟରେ ଆମେ ଜାଣିପାରୁଛୁ। ତ ମସ୍ତିଷ୍କଟାକୁ, ମସ୍ତିଷ୍କ ଗୋଟେ ଶକ୍ତ ଖପୁରୀ, ଯେଟା ଆମ ଉପରେ ଯେଉଁ ଘୁଡ଼ିଚି ଅଛି, ଯେଉଁଟା ମାନେ ଶକ୍ତ ଖପୁରୀଟା, ସେ ଭିତରେ ଖପୁରୀଟା ସୁରକ୍ଷିତ କରି ରଖୁଛି। ଏଇ ମସ୍ତିଷ୍କର ଉପରେ ଥିବା ଯେଉଁ ବାହ୍ୟ ଆବରଣଟା, ତାକୁ କୁହାଯାଉଛି ମେନିଞ୍ଜେସ୍ କୁହାଯାଏ। ଏବଂ ସେ ମସ୍ତିଷ୍କର ଭିତରେ ତମେ ଦେଖିଥିବ, ସେ ଯେଉଁ ଚିତ୍ରଟା ଦିଆହେଇଥିଲା, ଏବଂ ସେ ମସ୍ତିଷ୍କର ଭିତର ହେଉଛି ସବୁବେଳେ ଗୋଟେ ଫମ୍ପା। ଏଇ ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ଆମେ ନିଳୟ କହିବା। ତ ମସ୍ତିଷ୍କର ଚାରିପଟେ ଏବଂ ୟାର ନିଳୟ ଭିତରେ ଗୋଟେ ତରଳ ପଦାର୍ଥ ରହିଛି। ସେ ତରଳ ପଦାର୍ଥଟାକୁ ଆମେ କହିବା ମସ୍ତିଷ୍କ ମେରୁ କିମ୍ବା ସେରିବ୍ରୋସ୍ପାଇନାଲ ଦ୍ରବ କହନ୍ତି। ଏହା ମସ୍ତିଷ୍କକୁ କ'ଣ କରେ ନା, ଯେଉଁ ବାୟୁମଣ୍ଡଳରୁ ବାୟୁମଣ୍ଡଳର ଚାପରୁ ସେ ସବୁବେଳେ ରକ୍ଷା କରିଥାଏ ବା ପ୍ରୋଟେକ୍ସନ୍ କରିଥାଏ। ଯେତେବେଳେ ଦେଖିବ ମସ୍ତିଷ୍କ ଖାଦ୍ୟ ଅମ୍ଳଜାନ ପାଉଛି ଏବଂ ମସ୍ତିଷ୍କରୁ ନିର୍ଗତ ହେଉଥିବା ଯେଉଁ ବର୍ଜ୍ୟବସ୍ତୁ, ସେଇ ବାଟ ଦେଇଛି ସେ ନିଷ୍କାସନ ହୁଏ। ଏନ୍ ଏକ୍ଜାମ୍ପଲ୍ ଆମେ ଦେଇପାରିବା ଯେ ଗୋଟେ ଛୋଟ ପିଲାଟା ଜନ୍ମ ହେଉଛି ବା ନବଜାତ ଶିଶୁ, ତାର ମସ୍ତିଷ୍କର ଓଜନଟା ବୈଜ୍ଞାନିକମାନେ ଦେଖିଛନ୍ତି କ'ଣ ନା 400 ଗ୍ରାମ ଏବଂ ଗୋଟେ ପ୍ରାୟ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନଟା ନିଆହେଉଛି 1500 ଗ୍ରାମ। ଆଉ ଥରେ ଛୁଆଟା କହୁଛି ମୁଁ, ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ, ଗୋଟେ ବୟପ୍ରାପ୍ତ ବ୍ୟକ୍ତିର ତା ଓଜନ, ମସ୍ତିଷ୍କର ଓଜନ ପ୍ରାୟ 1500 ମିଲିଗ୍ରାମ, 1500 ଗ୍ରାମ। ଆମ ଶରୀରରେ ସବୁଠାରୁ ଏଗୁଡ଼ିକ ହେଉଛି ଚଳଚଞ୍ଚଳ ଅଙ୍ଗ। ଏଠାରେ ସବୁ ସମୟରେ ବିଭିନ୍ନ ପ୍ରକାର ଆମେ ଚୟାପଚୟ ହେଇପାରୁଛି ବା ବିପାକ କ୍ରିୟା ହେଇପାରୁଛି। ସେଥିପାଇଁ ଗୋଟେ ମିନିଟରେ ବୈଜ୍ଞାନିକମାନଙ୍କ ମତରେ ଦେଖାହେଇଛି 750 ମିଲିଲିଟର ରକ୍ତ ପ୍ରବାହିତ ହେଉଛି। ତେବେ ଏଇଟା ହେଲା ମସ୍ତିଷ୍କ ବିଷୟରେ ସେ ଦେଲେ ଏବଂ ମସ୍ତିଷ୍କର ବିଭିନ୍ନ ଅଂଶ ବିଷୟରେ ଗତକାଲି ଯେଉଁ ଡାଇଗ୍ରାମଟା ମଧ୍ୟ ତୁମ ବହିରେ ଅଛି, ମୁଁ ଦେଇଥିଲି, ତାର ବିଭିନ୍ନ ଅଂଶ ଆଉ ତାଙ୍କର ଆକ୍ଟିଭିଟି ବା କାର୍ଯ୍ୟ ବିଷୟରେ ଆଲୋଚନା କରିବା। ମସ୍ତିଷ୍କକୁ ତୁମେ ଜାଣିଛ କେତେ ଭାଗରେ ବିଭକ୍ତ କରାଯାଇଛି ନା, ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଅଗ୍ର ମସ୍ତିଷ୍କ, ଦୁଇରେ ହେଲା ମଧ୍ୟ ମସ୍ତିଷ୍କ, ତିନିରେ ହେଲା ପଶ୍ଚ ମସ୍ତିଷ୍କ। ତେବେ ଅଗ୍ର ମସ୍ତିଷ୍କରେ ମୁଁ କହିଥିଲି, ଲେଖିଛି ମଧ୍ୟ ଦେଇଛି, ଘ୍ରାଣପାଳି ଅଛି, ପ୍ରମସ୍ତିଷ୍କ ଅଛି ଆଉ ତୁମର ପଶ୍ଚ ଅଗ୍ର ମସ୍ତିଷ୍କ ଅଛି। ଏଗୁଡ଼ିକ ସବୁ ମନେ ରଖିବ। ଏବଂ ପ୍ରମସ୍ତିଷ୍କର ତୁମେ ଦେଖିଥିବ ଏଠି ଏ ଯେଉଁ ଦେଇଛି ଆମକୁ ଯେ ଅଗ୍ର ମସ୍ତିଷ୍କ ଯେଉଁ ଘ୍ରାଣପାଳି ରହିଛି ଆଉ ପ୍ରମସ୍ତିଷ୍କର ଆଉ ଯେଉଁ ପଶ୍ଚ ଅଗ୍ର ମସ୍ତିଷ୍କ, ଏସବୁ ରହିଛନ୍ତି। ତେବେ ମଧ୍ୟ ମସ୍ତିଷ୍କ ଚାରୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କ ନେଇଛି ସେ ଗଠିତ। କେଡ଼ା ଏ ଯେଉଁ ମଧ୍ୟ ମସ୍ତିଷ୍କ ପିଣ୍ଡ ଚତୁଷ୍କ ଆଉ ସୁଷୁମ୍ନା ଶୀର୍ଷକ ଦେଇଛି ଏବଂ ସିଏ ମଧ୍ୟ ଯେ ଚାରୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କ ଏବଂ ତାକୁ ନେଇ ଗଠିତ। ପଶ୍ଚ ମସ୍ତିଷ୍କର କ'ଣ ହେଲା ନା, ସେ ହେଉଛି ଅନୁମସ୍ତିଷ୍କ ଆଉ ହେଲା ସୁଷୁମ୍ନା ଶୀର୍ଷକ, ଏମାନେ ଅନ୍ତର୍ଭୁକ୍ତ। ଆଉ ଥରେ ମନେ ରଖୁଛେ, ଖାଲି ସଂକ୍ଷେପରେ କହୁଛି ଯେ ମସ୍ତିଷ୍କର ବିଭିନ୍ନ ଅଂଶ, ଏକରେ ହେଲା ଅଗ୍ର ମସ୍ତିଷ୍କ, ଦୁଇରେ ହେଲା ମଧ୍ୟ ମସ୍ତିଷ୍କ, ତିନିରେ ହେଲା ପଶ୍ଚ ମସ୍ତିଷ୍କ। ଏବଂ ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି ଆଉ ପ୍ରମସ୍ତିଷ୍କ ଯେଉଁଟା ଆମେ କହୁଛୁ, ସେ ପ୍ରମସ୍ତିଷ୍କ ଆଉ ତୁମର ପଶ୍ଚ ଅଗ୍ର ମସ୍ତିଷ୍କ, ଏଇ ତିନିଟା ତୁମେ ଅଗ୍ର ମସ୍ତିଷ୍କରେ ମନେ ରଖିବ। ଯେତେବେଳେ ମଧ୍ୟ ମସ୍ତିଷ୍କ ଆସିଲା, ସେତେବେଳେ ଚାରୋଟି ତୁମର ବର୍ତ୍ତୁଳ ପିଣ୍ଡ ଚତୁଷ୍କ ଏଇଟାକୁ ନେଇଛି ଗଠିତ କେଟା ମଧ୍ୟ ମସ୍ତିଷ୍କ। ଆଉ ପଶ୍ଚ ମସ୍ତିଷ୍କ ସେ ହେଉଛି ଅନୁମସ୍ତିଷ୍କ ଆଉ ହେଉଛି ସୁଷୁମା ଶୀର୍ଷକ। ତୁମ ବହିରେ ଦେଇଥିବ ଦେଖ। ପଶ୍ଚ ମସ୍ତିଷ୍କ ଯେଉଁ ଦେଇଛି, ଆମେ ଯେଉଁ ବୁଝିଛି ରହିଛି, ଯେଉଁ ଆମର ମୁଣ୍ଡ କତୁରୁ ଯେଉଁଟା ବେକ ପର୍ଯ୍ୟନ୍ତ ଯେଉଁ ପଛପଟରେ ସୁଷୁମା ଶୀର୍ଷକ ଏଇଟା ଲମ୍ବି ରହିଛି, ସେଗୁଡ଼ାକ ତାର ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ଆମେ ମସ୍ତିଷ୍କର ବିଭିନ୍ନ ଅଂଶ, ତାଙ୍କ କାର୍ଯ୍ୟ ବିଷୟରେ ଆଲୋଚନା କରିବା ଏବଂ ସମସ୍ତେ ମନ ଦେଇ ଶୁଣ। ମୁଁ ପ୍ରଥମେ କାଲି କହିଥିଲି ଯେ ତମେ ସବୁବେଳେ ମନ ଦେଇ ଶୁଣିବ ଏବଂ ଇଏ ହେଉଛି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, ଯିଏକି ଟିକେ ମନେ ରଖିବା କଷ୍ଟ। ଆଜି ପ୍ରଥମ ଆସିବା ଅଗ୍ର ମସ୍ତିଷ୍କ ବିଷୟରେ ଆଲୋଚନା କରିବା। ଅଗ୍ର ମସ୍ତିଷ୍କରେ ଯେଉଁ ଘ୍ରାଣପାଳି ଅଛି, ଘ୍ରାଣପାଳିଟା ମନୁଷ୍ୟର ହେଉଛି କ୍ଷୀଣ। ସେଥିପାଇଁ ମଣିଷର ଘ୍ରାଣ ଶକ୍ତିଟା ହେଉଛି ଆମର ସବୁବେଳେ ଦୁର୍ବଳ। ତେଣୁ ଆମେ ଯଦି ଆମେ ସୀମିତତା ଦୃଷ୍ଟିରୁ ମଣିଷ ସବୁବେଳେ ଅସମର୍ଥ୍ୟ। ଗୋଟେ ଚତୁଷ୍ପଦ ପ୍ରାଣୀ ଠାରୁ ଆମେ ସବୁବେଳେ ଘ୍ରାଣପାଳିଟା ହେଉଛି ଆମର ଦୁର୍ବଳ। କାରଣ ସେମାନେ ବହୁତ ଦୂରରୁ ଗୋଟେ କାନରେ ଯଦି କିଛି ଶୁଣିପାରିବେ କି ଗୋଟେ ଶୁଙ୍ଘିବା ମଧ୍ୟ ଜାଣିପାରିବେ, କିନ୍ତୁ ଆମେ ସେଇଟା ଦୁର୍ବଳ। ତେଣୁ ଘ୍ରାଣପାଳିଟା ମଣିଷମାନଙ୍କ ଠାରେ ଅତି କ୍ଷୀଣ, କିନ୍ତୁ ଘ୍ରାଣ ଶକ୍ତି ସେଇଥିପାଇଁ ଦୁର୍ବଳ ବୋଲି କୁହାଯାଉଛି। କିନ୍ତୁ ସେଇ କ୍ଷେତ୍ରରେ ଚତୁଷ୍ପଦ ପ୍ରାଣୀ ଅର୍ଥାତ୍ କୁକୁର, ବିରାଡ଼ି, ବାଘ, ଏସବୁ ଘ୍ରାଣପାଳି ତାଙ୍କର ଉନ୍ନତ। ସେମାନେ ବହୁତ ଦୂରରୁ କିଛି ସେମାନେ ଶୁଣିପାରିବେ। ତାଙ୍କର ଘ୍ରାଣ ଶକ୍ତିଟା ପ୍ରଖର ଆମ ଅପେକ୍ଷା। ତେଣୁ ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ଗୋଟେ ବଡ଼ ଅଂଶ। ଏହା ସମାନ ଆକାରରେ ଡାହାଣ ପାଳି ଆଉ ବାମ ପାଳି ଭାବରେ ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉପରି ଭାଗଟା ଦେଖ ତୁମେ, ଯେଉଁ ମସ୍ତିଷ୍କର ଉପରେ ତାମାନେ ଯେଉଁ ଆମର ତାଳୁ, ଯେଉଁ ନାକ ଉପରକୁ ଯେଉଁ ଆମର ରହିଛି, ସେଇଟା ଦେଖିବ ଭାଙ୍ଗଟା ସବୁବେଳେ ରହୁଛି। ସେ ଭାଙ୍ଗ ଯୁକ୍ତଟା କ'ଣ କରେ ନା ଆମର ସ୍ମରଣ ଶକ୍ତି ଏଇ ଭାଙ୍ଗ ଉପରେ ନିର୍ଭର କରିଥାଏ। ଏହାର ଆଉ ଏକ କାମ କ'ଣ ନା ପ୍ରମସ୍ତିଷ୍କ ସବୁବେଳେ ଗୋଟେ ତାପ, ଗୋଟେ କଷ୍ଟ, ଆଉ ଗୋଟେ ହେଲା ଚାପ, ଆଉ ଗୋଟେ ସ୍ପର୍ଶ କରୁଛେ, ଏହିପରି ଉଦ୍ଦୀପନାକୁ ସେ ପ୍ରଥମେ ଗ୍ରହଣ କରେ। ଗ୍ରହଣ କରିସାରି ତାପରେ ଗୋଟେ ପ୍ରତିକ୍ରିୟା ପ୍ରକାଶ କରିବାରେ ସେ ସାହାଯ୍ୟ କରିଥାଏ। ଏହାର କାମ ସେୟା। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଦେଖିବା ଏସବୁ ଘଟଣା ବିଷୟରେ ଆମେ ଶୁଣିଲୁ, ତାପରେ ଆମେ ଭାବିଲୁ, ଏ କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କଲୁ, କଲା ପରେ ଏ କାର୍ଯ୍ୟ ମଧ୍ୟ ମସ୍ତିଷ୍କରେ ଏଇ ଅଂଶକୁ ମଧ୍ୟ ନିୟନ୍ତ୍ରଣ କରୁଛି। ତାପରେ ଆମେ ଦେଖିବା ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ଗୋଟେ ପିନିଆଲ ଗ୍ରନ୍ଥି ରହିଛି। ଆମ ଶରୀରରେ ବିଭିନ୍ନ ପ୍ରକାର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି। ଏ ଜାଗାରେ ଏଇ ଯେଉଁ ଅଗ୍ର ମସ୍ତିଷ୍କର ତାର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି। ଏହାର ନିମ୍ନ ଭାଗରେ ଥିବା ସେ ଗ୍ରନ୍ଥି ରହୁଛି କିଏ ନା ହାଇପୋଥଲାମସ୍। ଏହାର କାମ କ'ଣ ନା ଆମ ଶରୀରରେ ତାପମାତ୍ରା, ଏଇ ଯେଉଁ ହୃଦ୍ ସ୍ପନ୍ଦନ, ଯେଉଁ ହାର୍ଟଟା ଗୋଟେ ମିନିଟକୁ ବାସ୍ତବ ସ୍ପନ୍ଦନ ହେଉଛି, ତାପମାତ୍ରା, ହୃଦ୍ ସ୍ପନ୍ଦନ, ଯେଉଁ ବ୍ଲଡ଼ ପ୍ରେସର, ଯେଉଁଟା ଆମେ ରକ୍ତଚାପ କହୁଛୁ, ଆଉ ଯେତେବେଳେ ନିଦ୍ରାଟା ହେଉଛି, ଗୋଟେ ଜଣେ ଭୟ ପାଉଛି କି ଗୋଟେ ରାଗ ହେଉଛି, କେତେବେଳେ ଆନନ୍ଦ ହେଉଛି, ଏସବୁ ଇତ୍ୟାଦିକୁ ଏସବୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିଥାଏ। ଇଏ ହେଲା ଅଗ୍ର ମସ୍ତିଷ୍କ ବିଷୟରେ ଆମେ ପାଇଲୁ। ଦ୍ୱିତୀୟଟା ଆସିଲା କ'ଣ ଛୁଆ? ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କଟା ସେ ଦେଇଛି ଦୁଇ ଯୋଡ଼ା। ଦୁଇ ଯୋଡ଼ା ମାନେ ଚାରିଟା। ଗୋଟେ ଯୋଡ଼ା କହିଲେ ଦୁଇଟା, ଦୁଇ ଯୋଡ଼ା କହିଲେ ଚାରିଟା। ତେଣୁ ଚାରୋଟି ବର୍ତ୍ତୁଳାକାର ଦେଇଛି, ପିଣ୍ଡକୁ ନେଇଛି ଗଠିତ। ଏବଂ ସେମାନେ ଯେଉଁ ନିଦା ପିଣ୍ଡକୁ ନେଇ ଗଠିତ ହେଲା, ଯେଉଁ ଚାରୋଟି ବର୍ତ୍ତୁଳାକାର ବା ଦୁଇ ଯୋଡ଼ା କୁହାଯାଉଛି, ସେ ଉପର ଦୁଇଟି ପିଣ୍ଡ ରହିଛି। ଆମେ ଦୃଷ୍ଟି ଶକ୍ତି ଦୁଇଟା ରହିଲା, ଆମେ ନେତ୍ର ବା ଆଖି ସାହାଯ୍ୟରେ ଆମେ ଦେଖିପାରୁଛୁ, ସେଇଠି ଦୁଇଟା ରହିଲା। ତେଣୁ ସେ ଜାଗାରେ ଦୁଇଟି ପିଣ୍ଡ ରହିଲା। ଦୃଷ୍ଟି ସମ୍ବନ୍ଧୀୟ ମାନେ ପ୍ରତିକ୍ଷେପ, ଏଟାକୁ ଆମେ ଇଂଲିଶରେ କହିବା ଭିଜନ ରିଫ୍ଲେକ୍ସ। ତାପରେ ୟାକୁ ନିୟନ୍ତ୍ରଣ କରୁଥିବା ସମୟରେ ଆଉ ଦୁଇଟା ପିଣ୍ଡ କିଏ ନା ଶରୀରରେ ଆମେ କାନରେ ଶୁଣୁଛେ, କର୍ଣ୍ଣପଟ କାନରେ ଆମେ ଦି ମାନେ ଦୁଇଟା ଦୁଇ ପଟ କାନ ରହିଛି, ଡାହାଣ ଗୋଟେ, ବା ଗୋଟେ। ତେଣୁ ଏ ଦୁଇ କାନରେ ଆମେ ଶୁଣିପାରୁଛୁ। ତେଣୁ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ, ଏଇମାନଙ୍କୁ ସେ ନିୟନ୍ତ୍ରଣ କରିଥାଏ। ବର୍ତ୍ତମାନ ମଧ୍ୟ ମସ୍ତିଷ୍କ ବିଷୟରେ ତମେ ଜାଣିଲ। ଚାରୋଟି ବର୍ତ୍ତୁଳାକାର ପିଣ୍ଡକୁ ଯେତେବେଳେ ନେଇ ଗଠିତ ହେଲା, ନିଦା ପିଣ୍ଡକୁ ନେଇ ଗଠିତ ହେଲା, ଦୁଇଟା ଆସିଲା ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ, ଆଉ ଦୁଇଟା ପିଣ୍ଡ କ'ଣ ହେଲା? ଶ୍ରବଣ ସମ୍ବନ୍ଧୀୟ ବା ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ, ଏମାନଙ୍କୁ ସେ ନିୟନ୍ତ୍ରଣ କରେ। ଏଇଟା ହେଉଛି ତୁମର ମଧ୍ୟ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ ଆଉ ସାମ୍ନା ପଟେ ରହିଛି ଅନୁମସ୍ତିଷ୍କ। ଇଏ ମସ୍ତିଷ୍କର ସବୁବେଳେ ତୁମର ଦ୍ୱିତୀୟ ବୃହତ୍ତମ ଅଙ୍ଗ ବୋଲି ଏମାନଙ୍କୁ କୁହାଯାଉଛି ବା ଦ୍ୱିତୀୟ ବୃହତ୍ତମ ଭାଗ କୁହାଯାଉଛି। ସେ ଭୁଲ ହେଲା ଛୁଆ, ଦ୍ୱିତୀୟ ବୃହତ୍ତମ ଭାଗ କହିବ ଯେ ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ, ଅର୍ଥାତ୍ ଏ ଶରୀରର ସନ୍ତୁଳନ ଆଉ ଭାରସାମ୍ୟ ରକ୍ଷା କରନ୍ତି। ସିଏ କି ପ୍ରକାର ନା ତମେ ହଠାତ୍ କି ଗୋଟେ ଗୋଡ଼ ଖସିଗଲା କି ଗୋଟେ ଝୁଣ୍ଟି ପଡ଼ିଲ, ସେଠି ଗୋଟେ ଇଟା ପଡ଼ିଥିବ କି ଗୋଟେ ଉଞ୍ଚା ଗହିରା ଥିବ, ତମ ଗୋଡ଼ଟା ଟିକେ ଝୁଣ୍ଟି ପଡ଼ିଲା ପରେ ସେଠି ଶରୀରରେ କ'ଣ ହେଲା ନା ଭାରସାମ୍ୟଟା ରକ୍ଷା କଲ। ଏଇ ଭାରସାମ୍ୟ ରକ୍ଷା କରିବାଟା ଠିକ ଭାବରେ ଦୁଇ ଗୋଡ଼ରେ ଠିଆ ହେଇପାରିଲ, ଏଇଟା ଦାୟୀ ହେଲା। ଠିଆ ହେବା ପାଇଁ ଏଇଟା ଦାୟୀ ହେଲା। ତେଣୁ ମସ୍ତିଷ୍କର ସୁଷୁମ୍ନାକାଣ୍ଡ ଆଉ ତୋର ଅନୁମସ୍ତିଷ୍କର ପଛକୁ ରହିଛି। ତେଣୁ ଆମ ଶରୀରରେ ଆମର ରହିଛି କ'ଣ ନା ଗୋଟେ ଶ୍ୱାସ କେନ୍ଦ୍ର ରହିଛି, ରେସ୍ପିରେଟରୀ ସେଣ୍ଟର ରହିଛି। ଆଉ ଗୋଟେ ରହିଛି କ'ଣ ନା ହୃଦ୍ କେନ୍ଦ୍ର ରହିଛି, ଯେଉଁଟା ଆମର କାର୍ଡ଼ିଆକ୍ ସେଣ୍ଟର କୁହାଯାଉଛି। ତେଣୁ ଏଥିରୁ ଆମେ କ'ଣ ଜାଣିଲୁ ନା ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା, ଏସବୁ କାର୍ଯ୍ୟକୁ ମଧ୍ୟ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରିଥାଏ।